ତ ଦେଖିପାରୁଥିବେ ଆଜିର ଭ୍ଲଗ୍ ମୁଁ ଆକ୍ଚୁଆଲି ଆପଣମାନଙ୍କୁ ରାତିରୁ ହିଁ ଷ୍ଟାର୍ଟ କରୁଛି, ମାନେ ଅବିକା ଟାଇମ୍ ହେଲା 9:30 ହେଇଯିବ। ଭାଇନା ଏବେ ଦୋକାନରୁ ଆସିଲେ, ତ ଏବେ ଗାଡ଼ି ସବୁତକ ଧୋଇବେ, ଯେହେତୁ କାଲି ସଂକ୍ରାନ୍ତି ଅଛି। ତ ମୋ ତରଫରୁ ସମସ୍ତଙ୍କୁ ହାପି ସଂକ୍ରାନ୍ତି, ଆପଣମାନଙ୍କର ସଂକ୍ରାନ୍ତି ବହୁତ ଭଲରେ କଟୁ, ଆଉ ପ୍ରଭୁ ଭୋଳାନାଥ ଆପଣମାନଙ୍କର ବହୁତ ସାରା ମଙ୍ଗଳ କରନ୍ତୁ। ତ ଦେଖିପାରୁଥିବେ ଏବେ ଟାଇମ୍ ଆସି 9:30 ହେଇଯାଇଛି। ତ ଭାଇନା ଏବେ ଗାଡ଼ି ସବୁ ଧୋଇବେ, ତ କାର୍ ଆଉ ସ୍କୁଟି ବାଇକ୍ ସବୁ ଧୁଆହେଇଯିବ, ଯେହେତୁ କାଲି ସବୁ ପୂଜା ହେବ। ଆଉ ମୁଁ ରାମଚଣ୍ଡୀ ମନ୍ଦିର ବି ଯିବି, ତ ରାମଚଣ୍ଡୀ ମନ୍ଦିର କାଲି ଯିବି। କାଲି ମୋର ଆକ୍ଚୁଆଲି ବହୁତ କିଛି ଇଚ୍ଛା ଅଛି, ତ ମୋର ଏମିତି ବି ଡେଉଁରିଆଟା ଟିକିଏ ଖରାପ ହେଇଯାଇଛି, ତ ମୋତେ ଟିକିଏ ଡେଉଁରିଆ ବନେଇବାର ଅଛି ମୋ ପାଇଁ। ଆଉ ତ ସବୁ ସଂକ୍ରାନ୍ତିରେ ଯେହେତୁ ମୁଁ ରାମଚଣ୍ଡୀ ଯାଏ, ତୁମେମାନେ ସମସ୍ତେ ଜାଣିଛ, ଯାହା ବି ହେଇଯାଉ ମୁଁ ରାମଚଣ୍ଡୀ ସବୁବେଳେ ଯାଏ ସବୁ ସଂକ୍ରାନ୍ତିରେ, ଏଇଟା ବି ଯିବି। ଆଉ ମୋର ଜଣେ ସବସ୍କ୍ରାଇବରଙ୍କର ବି ବହୁତ ମାନେ ବହୁତ ଦିନ ଆଗରୁ ସେ ମୋତେ କହିଥିଲେ କି ତାଙ୍କ ନାଁରେ ଗୋଟେ ନଡ଼ିଆଟେ ବସେଇଦେବା ପାଇଁ, ଯେଉଁଟାକି ମୋର ମନେ ଅଛି, ମୁଁ ସେଟା ବସେଇବି ବି। ଆମ ନାଁ ଏଠି ଟିକିଏ ଲାଇଟ୍ ବହୁତ କମ୍ ଅଛି, ମୁଁ ଟର୍ଚ୍ଚ ଦେଖିଛି, ମା ଅନ୍ଧାରରେ ଲୋକ ଦେଖାଯାଉନାହାନ୍ତି କୁଆଡ଼େ। ତ ସବୁଦିନ ଆସିକିନା ଭାଇନାଙ୍କର ଏମିତି କାମ, ଟର୍ଚ୍ଚ ପକେଇଦେଲି। କେତେ ସମୟ ଲାଗିବ ତମକୁ କ'ଣଟା ବାବୁ ବାନ୍ଧି ଦେଇଛି? ତ ଦେଖିପାରୁଥିବେ ଏଇ କଭର୍ଟା ନା ସେମାନେ ଦେଇନଥିଲେ, ବାକି ଏବେ ଦେଇଦେଇଛନ୍ତି, ଆମେ ଘୋଡ଼େଇ ବି ଦେଇଛୁ। ତ ଆକ୍ଚୁଆଲି ଭାଇନାଙ୍କ ହାତରେ ନା ଗାଡ଼ି ଗୁଡ଼ା ବହୁତ ସେଫ୍ରେ ରୁହେ, ଆଉ କେବେ ତାର କୌଣସି ଗାଡ଼ିର ଭଗବାନ କି ହଇରାଣ କରୁଛ 12 ରାତିରେ କ'ଣ ମୁଁ ଏମିତି କେଉଁ ଲୋକ ରାତି 12 ଯାଏଁ ଗାଡ଼ି ଦେଉଛନ୍ତି କହିଲ? ରହୁନା ମୁଁ ଯିବି, ଏକୁଟିଆ ପଳେଇ ଯିବି। କ'ଣ କହିଲ? ଯାଉଛି ରାତି 12 କେତେ ଟାଇମ୍ ହେଲାଣି, ତ ଆପଣମାନେ ଦେଖନ୍ତୁ ନିଜେ 12:15 ହେଲାଣି, ଗୋଟେ ତାଙ୍କର ଗାଡ଼ି ଧୋଇବା ସରିଲାନି ଏପର୍ଯ୍ୟନ୍ତ, ମୋତେ ପୁଣି ଭିଡ଼ି ଭିଡ଼ିକୁ ଉଠେଇକି ଆଣିଛନ୍ତି ଗାଡ଼ିର ପାଲ ଘୋଡ଼େଇବାକୁ। କ'ଣ ତାର କଭର୍ଟା ଗାଡ଼ିର ପାଲ କରୁଛନ୍ତି ରାତିରେ, ସବୁଦିନ ଆମର ଏମିତି ମା ଶୋଇଛନ୍ତି, ଗାଡ଼ି ସବୁ ଧୋଇଦେଲ, ଏତେ ଲେଟ୍ କ'ଣ ହେଲା ଯେ ଆଜି? ଆମ ଚପଲ ଆଣେ ଗୋଡ଼ କାଦୁଅ। ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ, ଆଉ ମୋ ତରଫରୁ ଆପଣମାନଙ୍କୁ ହାପି ସଂକ୍ରାନ୍ତି। ତ ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିର ଆକ୍ଚୁଆଲି ଯାଉଛି, ଆଜି ଭାଇନା ପୁରା ଏକା ଆସିଛନ୍ତି, ଆଉ ନିଜେ ବି ଚଲାଉଛନ୍ତି, ଡ୍ରାଇଭିଂ କରୁଛନ୍ତି ନିଜେ, ଆଉ ବାବୁ ପଛରେ ବସିଛି। ଆଉ ବାକି ସେଇଟା ବ୍ୟାଗ୍ଟା ଦେଖୁଥିବେ, ତ ସେ ଯେଉଁ ଲେହେଙ୍ଗା ଶାଢ଼ୀ ବଡ଼ି ତାକୁ ଟିକିଏ ଆଣିବି, ସେପଟେ ସିଲେଇ କରିବାକୁ ଦେଇଦେବି। ତ ଆପଣମାନେ କେହି ବୋର୍ ହେଉନାହାନ୍ତି, ତ ରାମଚଣ୍ଡୀର ମାନେ ଯେବେ ମୁଁ ଯାଉଛି ଆପଣମାନଙ୍କ ସହିତ, ସେ ରାମଚଣ୍ଡୀ ଭିଡ଼ିଓ ହିଁ ବନାଉଛି, ତ କେହି ବୋର୍ ହେଉନା ମାଆର ଭିଡ଼ିଓ ଦେଖିକି, କାହିଁକିନା ବୋର୍ ବି ହେବନି, ସବୁବେଳେ ଆଗ୍ରହ ସହ ଦେଖିବ, ଆଉ ଯାହା ଆପଣମାନଙ୍କର ଇଚ୍ଛା ଅଛି ସେଇଟା ନିଶ୍ଚିତ ନିଶ୍ଚିତ ମାଗିବ କି ପୂରଣ ବି ହେଇଯିବ। ତ ମୋର ଜଣେ ସବସ୍କ୍ରାଇବର୍, ତାଙ୍କ ନାଁ ନିହାରିକା, ତ ତାଙ୍କର ବି ଇଚ୍ଛା ଥିଲା, ବହୁତ ଥର ବି ସେ ଫୋନ୍ କରି କହିଛନ୍ତି କି ତାଙ୍କର ନାଁରେ ଗୋଟେ ବହୁତ ମାନସିକ ନଡ଼ିଆ ବସେଇବା ପାଇଁ, ତ ସେଥିପାଇଁ ବି ମୁଁ ଯାଉଛି, ମୁଁ ତାଙ୍କ ପାଇଁ ବି ନଡ଼ିଆ ବଡ଼ିଆ ନେଇଛି, ତ ବସେଇଦେବି। ଆଉ ମୋର ବି କିଛି ଇଚ୍ଛା ଅଛି ଯାହା ମୁଁ ବି ବସେଇବି, ମୁଁ ତ ଯେତେବେଳେ ଯାଏ ମୋର ଛୋଟ ଛୋଟ ଦୁଃଖ ସବୁ କିଛି ମାଆକୁ ଜଣାଏ, ଦୁଃଖ ସୁଖ ଇଭେନ୍ ସବୁଥିପାଇଁ ମୁଁ ନଡ଼ିଆ ବସେଇଦିଏ, ବାକି ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଆମେ ନା ରାମଚଣ୍ଡୀ ପାଖାପାଖି ପହଞ୍ଚିଗଲାଣି, ଦେଖିପାରୁଛୁ ଆକାଶ କେମିତି ପୁରା ମେଘାଚ୍ଛନ୍ନ ହେଇକି ଅଛି, ଟିକେ ଟିକେ ଖରା ବି ହେଉଛି, ବାକି ଗାଈ ଗୁଡ଼ା ଆଗରେ ଅଛନ୍ତି ନା, ତ ସେମାନେ ଯାଇପାରୁନାହାନ୍ତି, ଭାଇନାଙ୍କର ଗାଡ଼ି ଚଲାଇବେ ବହୁତ ସ୍ଲୋ। ଆଉ ମାତ୍ର 100 ମିଟର ଖଣ୍ଡ ହବ ନା, ଡୋର ଖୋଲା ଅଛି କେଉଁ ଗୋଟେ କି ବାବୁ? ତ ସେଠି ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି, ଦେଖିବ ତ କେତେ ଗାଈ। କୁଆଡ଼େ ଯିବେ ଆମେ ମାନେ, ସିଧା ସିଧା ସେମିତି ଚାଲିବେ? ଆକ୍ଚୁଆଲି ୱେଟ୍ କରିକି ପୁରା 10:00 ଅଛନ୍ତି, କିନ୍ତୁ ମୁଁ ଆସିଲା ବେଳକୁ 12:30 ହେଇଗଲାଣି, କିନ୍ତୁ ଭାଇ
पोरे ही अपन मानस तो कथा भी कहेंगे ना मतलब ठीक है बहुत सारा काम बच्चे मंदिर के गाड़ी में चला इसी तरह से समझते हैं बहुत ही जाने अपन बहुत ही है फाइनल देख कर ही गला ना जितने बहुत खुशी जादू कलर तो आज यंगर जन्मदिन तो मैं उधर फ्रॉम अप हैप्पी बर्थडे तो समझ प्लीज विश कर दो तो ना कौन था गुडली गुडली तो कहते सुनना गुडली नाड़ा जिनके गुडली पूरा गुडली बड़े आई थी तुले चढ़े दो नांदी अम्मी ओ अम्मी और रोशन जाएगा करोगे अन्नी अन्नी रोशन जाएगा करोगे बाबू बाबू रोशन जाएगा करोगे साहेब साहेब तो रोशन जाएगा करोगे मानना सर मानना सर रोशन जाएगा करोगे मुरली हाँ मुरली मुरली रोशन जाएगा करोगे रोमा रोमा रोशन जाएगा रोशमिता रोशिता सर्व परिवार मंगल करंतु ग्रह कर्म करंतु दुख निवारण करंतु मां राम चंद्र मां अभय चंद्र मालो सर्व परिवार को हम काम करते हैं काम करते हैं अभय कहीं पर क्या करना है यार तुम्हें जीव तोड़ को आईडी कल पूजा कर रही तो जीव हाउ भाई ने बोला मैंने तोड़ गुली की जोना सिंह कंबर ऊपर मिले क्या पण जी पूजा करी आप पण चल नंदी रे जीबे हाउ था मोडे उरेड भाई ने दे देना ना सही दे तुम कोन पर दे उरेड ने नो टेल देख पर तुम मोडे उरिया दिया रफ चेक चली मुझसे डेरा खराब हो गला तो
ଭେନେଠି ଯେଉଁ ମହମବତୀ ନାହିଁ ନା ଟିକେ ହେଲେ ସେ ମୁହଁରେ ଲଗେଇ ଦେଇଥାନ୍ତେ ଡାଲି ହଁ ମୁଁ ନ ଲଗେଇଦେବି ନହେଲେ ଘରେ ନେଇକି ଆଜ୍ଞା ମୁଁ ସେ ଭାବିଲି ଆଜି ଆସିଥିବ ସକାଳୁ ଆସିକି ପଳେଇଥିବ ଇଏ ମତେ ଖାଲି ଲଗେଇଛି ଚାଲ ପଳେଇଆ ଭୋକ ଲାଗିଲାଣି ଖାଲି ରହ ସେ ଆସିବ ତ ଫାଇନାଲି ଏବେ ଆମର ପୂଜାପୂଜି ସାରିକି ଆମେ ଆସିଲୁ ଏବେ ଟାଇମ୍ ହୋଇଗଲାଣି ଦୁଇଟା ହୋଇଗଲାଣି କାହିଁକିନା ଆଜି ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହୋଇଗଲା ତ ସେମାନଙ୍କ ପାଖରେ ଟିକିଏ ଏମିତି କଥା ଫଟୋ ଉଠାଇବା ଭିଡ଼ିଓ ସେମାନଙ୍କର ଯାହା ରିଲ୍ ଫିଲ୍ସ ସେମାନେ ବନାଇବା ତ ଏମିତି ହୋଇକିନା ପୁରା ଯିବା ଷ୍ଟାର୍ଟିଂରୁ ଆସିଲା ପର୍ଯ୍ୟନ୍ତ ମୋର ବାସ୍ 10 ମିନିଟ୍ ଛଡ଼ା 5 ମିନିଟ୍ ଛଡ଼ା ଜଣେ ଜଣେ ସବସ୍କ୍ରାଇବରଙ୍କ ସହ ଦେଖା ହେଉଥାଏ ଆଉ ଯେତିକି ଦେଖା ହେଉଥାଏ ସେତିକି ମୋତେ ଖୁସି ଲାଗୁଥାଏ କି ଯାହା ହଉ ମୋତେ ଚିହ୍ନୁଛନ୍ତି ଭଲ ପାଇବା ଦେଉଛନ୍ତି ତ ୟାଠାରୁ ଅଧିକ ମୋ ପାଇଁ ଆଉ କ'ଣ ଦରକାର ସବୁ ସେ ମୋ ମାଆର ଇଚ୍ଛା ଆଜି ବି ଯାହା ବି ମୋ ପାଖରେ ଅଛି ସବୁ ତାକୁ ବୁଝି ବୁଝିକି ହିଁ ମୁଁ ପାଇଛି ଆଉ ଜୀବନ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବାସ୍ ଏମିତି ସବୁ ମୋମେଣ୍ଟରେ ମୁଁ ତା'ପାଖକୁ ଆସୁଥିବି ଆପଣମାନେ ବି ଆସନ୍ତୁ ନିଜ ଜୀବନର ସୁଖ ନିଜ ହାତରେ ମୁଠାରେ ପାଆନ୍ତୁ ତାକୁ ପାଇକି ତ ତାକୁ ବୁଝିଲେ କେବେ ବ୍ୟର୍ଥ ଯିବନି ଆପଣମାନଙ୍କର ଦିନ ଆପଣମାନଙ୍କର ପ୍ରତିଟି ମୋମେଣ୍ଟ ବହୁତ ଖୁସିରେ କଟିବ ଆଉ ତାରି ପାଖରୁ ହିଁ ମୁଁ ମାନେ ମୋତେ ବହୁତ ଜଣ ସବସ୍କ୍ରାଇବର କହିଲେ କି ଦିଦି ଆମେ ଯେଉଁମାନେ ବି ଆଜି ଦେଖା ହେଲେ କି ଦିଦି ଆମେ ଆପଣଙ୍କ ଠାରୁ ଦେଖିକି ହିଁ ଆଜି ଏଠିକି ଆସିଛୁ ମ୍ୟାକ୍ସିମମ୍ ତ ସମସ୍ତେ ଯେତେ ଜଣ ବି ଥିଲେ ସେଥିରୁ ଭୁବନେଶ୍ୱରର ବହୁତ ଦୂର ବାଟର ଥିଲେ ତ ଯାହା ଖୁସି ଲାଗିଲା କି ମୋ ଭିଡ଼ିଓ ଦେଖିକି ହିଁ ସେମାନେ ମାଆ ପାଖକୁ ଆସୁଛନ୍ତି ଯାହାଫଳରେ କି ମାଆର ନାଁ ବହୁତ ଆଗକୁ ଯାଉଛି ଆଉ ତା'ର ମହିମା ବହୁତ ପ୍ରତ୍ୟକ୍ଷ ଓ ପ୍ରସିଦ୍ଧ ହେଉଛି ତ ଏତିକି ମୋ ପାଇଁ ବହୁତ ହିଁ ଯଥେଷ୍ଟ ମାଆ ପାଇଁ ବୋଧ ହୁଏ ତ ଆଜି ପୁରା ନିଃସଙ୍କୋଚରେ ଚଲାଉଛନ୍ତି ଗାଡ଼ି ଆଉ ମୁଁ ବହୁତ ହି ଖୁସି ଅଛି ମାଆଙ୍କୁ ମୁଣ୍ଡିଆ ମାରିବାରେ ଯାଇଥିଲି ଆଉ ସେଠି ପହଞ୍ଚିଲା ପରେ ମୋତେ ଖୁସି ଲାଗିଲା କି ଯାହା ହଉ ସେ ଭଲସେ ଚଲେଇକି ଆସିଲା ବହୁତ କନଫିଡେନ୍ସ ବି ଅଛନ୍ତି ଚଲାଉଛନ୍ତି ବାବୁ ସେଠି କ'ଣ କରୁଛି ତ ପ୍ରବଳ ଜୋରେ ଭୋକ ଲାଗିଲାଣି ଆକ୍ଚୁଆଲି ମୋର ବି ସଂକ୍ରାନ୍ତି ନୁହଁ ଯେହେତୁ ଭାଇନା ସଂକ୍ରାନ୍ତି କରିଛନ୍ତି ତ ମୁଁ ସଂକ୍ରାନ୍ତି ଛାଡ଼ି ଦେଇଛି ବାକି ଗୁପଚୁପ୍ ଖାଇଲି ବାକି ଗୁପଚୁପ୍ ଏତେ ଟେଷ୍ଟି ନଥିଲା ତ 10-20 ଟଙ୍କାର ବାସ୍ ଖାଇଲି 10-20 ଟଙ୍କା ବି ଖାଇନି 10 ଟଙ୍କାର ମୋତେ ଖାଇଛି ତ ପେଟ ପୁରିଲାନି ଭୋକ ବି ଲାଗିଲାନି ପ୍ରବଳ ତ ଘରକୁ ଗଲେ ଯାହା ବନା ହେଇଥିବ ଖାଇବି ଯେହେତୁ କାଲି ମୁଁ ଗୁରୁବାର ଉପାସ କରିଥିଲି ଅରୁଆ ଯୋଡ଼େ ଖାଇଥିଲି କିନ୍ତୁ ଭାବୁଛି ଆଜି ସଂକ୍ରାନ୍ତି ମୁଁ ଉଷୁନା ପଖାଳ ହିଁ ଖାଇଦେବି କାହିଁକିନା କାଲିଠୁ ଭଲରେ ଭାତ ଭାତ କିଛି ଖାଇନି ଏଭିନ୍ ଏମିତି ରାତିରେ ବି ଶୋଇଲା ବେଳକୁ କାଲି ବହୁତ ଲେଟ୍ ହୋଇଗଲା ତ ଘରକୁ ଗଲାବେଳେ ଆପଣମାନଙ୍କ ସହିତ କଥା ହେଉଛି ତ ଆପଣମାନଙ୍କୁ ମୁଁ ଦେଖିଥିଲି ପିଙ୍କୁ ବାହାଘର ହେଇଥିଲା ତ ଏ ମନ୍ଦିର ଆପଣମାନଙ୍କୁ ଦେଖିଥିଲି ତାରେଶ୍ୱର ବାବାଙ୍କ ମନ୍ଦିର କିନ୍ତୁ ଭଲସେ ଦେଖାଇ ନଥିଲି ତ ରଶ୍ମିତା ଯେହେତୁ ପ୍ରଥମ ଥର ଆସି ତ ସେ ମନ୍ଦିର ଦେଖିବ ଆପଣମାନେ ଚାଲନ୍ତୁ ଆମ ସହିତ ଦେଖିବେ ତ ଆସନ୍ତୁ ତାରିଣୀ ମା ଯେଉଁମାନେ ଦେଖିନାହାନ୍ତି ତାରିଣୀ ମାଙ୍କୁ ମୁଁ ଦେଖାଉଛି ବାହାରି ଥାଉ ସେ ଜୀବନ ଭିତରେ ବାବୁ କୁହ ପାଖକୁ ନେଇଯାଉଛି ତାରିଣୀଙ୍କୁ କେଉଁଠୁ କହିଲୁ ଆମେ ଛୁଇଁ ଲଗେ ନ ଛୁଇଁ ମୁଣ୍ଡିଆ ମାରିଦେ ଆଣିପାରିବା ଉଦାହରଣଟା
Pukul di tinggi deh kalau ini. Sendiri.